खाईदेवी तुम बिना वर्षा मुझे बंची पारिनी माने दिन को सी 1000 थर आई लव यू कहे माने जोटी देखिए से आनी गोलाप फुल देवे माने एत सी मत पागल करदे मु बाध्य होली मो स्वामी टाक छाड़िया मत एत भल पाइबा देले मु बाध्य होली मो स्वामी छाड़िया डुंगुर बल जिंदाबाद चोरी हेगला गामछा नहीं गला गामछा पे छाड़ देला डुंगुर भोळ आज्ञा मत एत पागल करदे मु आज्ञा वीडियो बागे बाध्य होली डुंगुर भोळ डुंगुर भोळ I don't like but डुंगुर भोळ likes I can't डुंगुर भोळ ବର୍ତ୍ତମାନ ଆଜ୍ଞା ଓଡ଼ିଶାର ମାହୋଲ ଆଉ ଓଡ଼ିଶାର ନ୍ୟୁଜ୍ ରିପୋର୍ଟର ନେକ୍ସଟ ଲେବୁଲ ଉପରେ ଚାଲିଛି ମାନେ ତାଙ୍କର କାହା ସହିତ ତୁଳନା ହିଁ କରିପାରିବନି ତାଙ୍କ ରିପୋର୍ଟର ଏଇ ଲେବୁଲରେ ଚାଲିଛି ବର୍ତ୍ତମାନ ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି କିଏ ବେଲ ଚିପି ଦଉଛି କିଏ ଦେଶୀ କଦଳୀ ଚିପି ଦଉଛି କିଏ ଛେନା ଚିପି ଦଉଛି କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି ଭାରି କଦର୍ଯ୍ୟ ପ୍ରଭାବ କାହିଁକିନା ସେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ତ ନ୍ୟୁଜ୍ କିଛି ଏମିତି ଆପଣ ତ ଦେଖିଥିବେ ଦୁନିଆ ଜାଗାରେ ଦୁନିଆ ନ୍ୟୁଜ୍ ଚାଲିଥିବ ନ୍ୟୁଜ୍ ଆମେ ଏଇଥିପାଇଁ ଦେଖନ୍ତି କି ଆମେ ଦେଶ ଦୁନିଆର କଥା ଜାଣନ୍ତି ଆଉ ଆମେ ବଢ଼ିଆ ଦେଶ ଦୁନିଆର କଥା ଜାଣୁଛନ୍ତି ଆମ ପାଇଁ ଦେଶ ଦୁନିଆ ଏଇଟା କି ଖୁଡ଼ି ପୁତୁରାକୁ ନେଇକି ପଳେଇଲା ଦାଦା ଝିଆରୀକୁ ନେଇକି ପଳେଇଲା କି କଥା ଏଗୁଡାକ କିଏ କାହା ସ୍ୱାମୀକି ଛାଡ଼ିକି ଆଉ କାହା ସାଙ୍ଗରେ ପଳେଇଲା ଲଜ୍ଜା ଲଜ୍ଜା ତ ଜିନିଷ କିଛି ଏଇଭଳିଆ ମାହୋଲ ଚାଲିଛି ତ ବର୍ତ୍ତମାନ ଯୋଉ 2-3 ଦିନ ହବ ତାର ଯୋଉ ଆମର ଭାଇ ଗୋଟେ ବହୁତ ପ୍ରବଳ ମାତ୍ରାରେ ଭଲ ପାଇବା ପାଉଛନ୍ତି ଗୋଟେ ଘରେ ରହି କି ସୁଖ ସେ କରୁଛନ୍ତି ଆଜି ଯଦି ଚଢି ଦେଖେଇ ଦଉଛନ୍ତି ଆମକୁ ନାଟି ଯେମିତି ଫସିଛନ୍ତି ବି ସେମିତି ଯାହା ଆମକୁ ଲାଗୁଛି ଡୁଙ୍ଗୁରୁ ଭୋଳ ଆଜ୍ଞା ମତେ ଏତେ ପାଗଳ କରିଦେଲେ ମୁଁ ଆଜ୍ଞା ଭିଡିଓ ବାଗେଇବାକୁ ବାଧ୍ୟ ହେଲି କିନ୍ତୁ ଏଥିରେ ନ୍ୟୁଜ୍ ରିପୋର୍ଟର ମାନଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ତାଙ୍କୁ ତାଙ୍କର ଚରଣ ସ୍ପର୍ଶ କରିବାକୁ ପଡ଼ିବ କି ସେ ଏତେ ଭଲ ଭଲ କଣ୍ଟେଣ୍ଟ ବାଲା ନ୍ୟୁଜ୍ ଆମକୁ ପ୍ରୋଭାଇଡ଼ କରୁଛନ୍ତି ତ ସେଥିପାଇଁ ସବୁ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ମୋର ହୃଦୟରୁ ପୁରା ଛାତି ଭିତର ଡାହାଣ ପଟର ପୁରା ଭିତରକୁ ଠିକ୍ ଅଛି ଫୁସଫୁସ ତଳ ଛାଡ଼ କିଛି କହିହେବନି ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବେ କଣ ଶିଖିଲେ ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା କି କଥା ଏଗୁଡାକ ମିଠା ଯେତିକି ଖଟା ସେତିକି ଆଉ କଣ କରିବା ଲଜ୍ଜା ଲଜ୍ଜା ମିଠା ବି ଆପଣ ଖାଇଛନ୍ତି ମିଠା ବି ଆପଣ ଖାଇଛନ୍ତି ମିଠା ଯାହା ମିଳୁ କି ନ ମିଳୁ କରେଣ୍ଟ ଆଫେୟାର ପାଇଁ ଓଡ଼ିଆ ନ୍ୟୁଜ୍ ରିପୋର୍ଟର ମାନଙ୍କର ଅବଦାନ ବହୁତ ରହିଛି ସେଥିପାଇଁ ତାଙ୍କୁ ଛାଡ଼ କି ପୁରସ୍କାର ବାକି ରହିଛି ତାଙ୍କୁ ଦେବା ପାଇଁ ସେଇଟା ଦେଇଥାନ୍ତି ସେ ଯୋଉ ଭାବରେ କ୍ୱେଶ୍ଚନ୍ ଗୁଡାକ ପଚାରୁଛନ୍ତି ତାକୁ ବି ମାନିବାକୁ ପଡ଼ିବ ନିଜର ମାନେ ସବୁ ଡାଉଟ୍ କ୍ଲିୟର ପୁରା ମାନେ ଯଦି ଓଡ଼ିଆ ରିପୋର୍ଟର ମାନେ ଆମର ହୁଅନ୍ତେ ଟିଚର ତାହେଲେ ପିଲା ସବୁ ଡୁଙ୍ଗୁରୁ ବଳର ସ୍କୋୟାର ସେ ତାଙ୍କ ସହିତ ସମ୍ପର୍କରେ ରହିଲେ ଦୀର୍ଘ 3 ବର୍ଷ ସମ୍ପର୍କରେ ରହିବା ପରେ ଏବେ ତାଙ୍କ ସ୍ୱାମୀ ଏବଂ ତାଙ୍କର 2ଟି ଛୁଆକୁ ଛାଡ଼ି ଏବେ ପ୍ରେମିକକୁ ବିବାହ କରିବା ପାଇଁ ଜିଦ୍ ଧରିଛନ୍ତି ଆପଣ ଜଣେ ବିବାହିତ ମହିଳା ବୋଲି ସମସ୍ତେ କହୁଛନ୍ତି କିନ୍ତୁ ଆପଣ ଜଣେ 24 ବର୍ଷୀୟ ପିଲାକୁ ବିବାହ କରିବା ପାଇଁ କାହିଁକି ଜିଦ୍ ଧରିଛନ୍ତି ମୁଁ ବିବାହ କରିନି କିନ୍ତୁ ଲଭ୍ ମ୍ୟାରେଜରେ ଗୋଟେ ପୁଅଟା ପାଖରେ ଏମିତି ମୁଁ ଥିଲି ଏବେ ବି ମୁଁ କୁଆଁରୀ ବାଡୁଆ ମୁଁ ବିବାହ କରିନି କରିବେ ଠିକ ଏ ପ୍ରେମିକ ଆପଣଙ୍କ ସହିତ କେତେ ବର୍ଷ ହେଲା ସମ୍ପର୍କ 2020 ରୁ ଆଗର ହେଇକିରି ଛାଡ଼ି ଯଦି ବିବାହ ନ ହୁଏ ମିଳୁନି ମୁଁ କଣ ପାଇଁ ତାକୁ ଦେବି ମତେ ଖର୍ଚ୍ଚ ମିଳୁନି ମତେ ମୁଁ ତାକୁ ଏମିତି କଣ ଗୋଲାପ ଫୁଲ ଦେବି କଣ ଦଉଥିଲ କିଛି ଦଉନଥିଲି ତୁମେ ଭଲ ପାଉନଥିଲ ବର୍ଷା ତୁମକୁ ଭଲ ପାଉଥିଲା ହଁ ତାପରେ କଣ ହେଲା ତୁମ ସମ୍ପର୍କ ଝଗଡା ହେଲା ତାପରେ କଣ ହେଲା କେବଳ ଟୁଙ୍ଗୁର ଭୋଳ ହିଁ ତାଙ୍କୁ ଦରକାର ସେ ତାଙ୍କ ଜୀବନ ବୋଲି ଥାନାରେ ବସି ଜିଦି ଧରିଲେ କିନ୍ତୁ ମହିଳା ଜଣଙ୍କ ସହିତ ଆପଣଙ୍କର ଦେଖା କେବେ ହେଲା ସମ୍ପର୍କ କଥା ଉଠୁଛି ଯେ ସିଏ ଆପଣଙ୍କ ସହିତ ସମ୍ପର୍କ ରଖିଛନ୍ତି ଆପଣଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଝଗଡ଼ା ହେଇଛି ଡିଭୋର୍ସ ନା ଭାଉଜ ପ୍ରେମ ମିଠା ନା ଖଟା ମିଠା ଯେତିକି ଖଟା ସେତିକି ଆଉ ଏମିତି ଆମର ଫୋକ୍ ଆଡଭାର୍ଟାଇଜରେ କହେ ନା और जनाब क्या चल रहा है जनाब हिंदुस्तान में तो डुंगुरू भोळ चल रहा है माने पुलिस भी एतिकी इन्वेस्टिगेशन करके जिनस बाहर कर पारिबनी जेतिक हमर न्यूज रिपोर्ट माने तांको क्वेश्चन बाहर कर दउछंती
केबे जाइथिले कोठी जाइथिले ऑटोरे जाइथिले पैंट पिंधिथिले ना गामछा पिंधिथिले सब किछि न्यूज रिपोर्टर मानक पाखरे अछि आपण खाली मु तो भाबुची आ माने पुलिस स्टेशन को केस नहीं जिबार नै सीधा जिबा कि भाई धर एई आम संगर एटा कर देला पैंट चोरी हे गेला गामछा नहीं गेला गामछा पिंधि छाड़ देला छाड़ आमे ओडिया आम रिपोर्टर माने भारी बढ़िया मजा आया अन्य पक्षे देखा गले न्यूज रिपोर्टर माने भी तांको काम ही करूछंती किंतु देखंतु जो जिनस दरकार लोकन पाखरे जो जिनस ब्रीफली दरकार से जिनस ही लोकन पाखरे पहुंचिले भल होता किंतु जो जिनस शॉर्टली दरकार ताको आपण बहुत बड़ ब्रीफली करी बुझेबा को हले टिके सेटा टच करि जाउछ हृदय आ लोक को हृदय को टच कला माने सेटा तो हमर रहइबो ना टुंगुर बळ जेमिति वर्तमान हे जाइछ हमर स्पाइडरमैन ता संग को से अन्य जने जो महिला अछंती से भी किछि गोटे मार्वेल पदवी धारण करि साइलेनी तो एई भଳି संग संग चलछि टुंगुर बळ आज्ञा आज 7टारू सकाळ सकाळ 7 रु राती हे गेलानी वर्तमान 10 घंटा ए पर्यंत टुंगुरु भळ बोले उटा वाड मुंडर जाय नाय चले एक काम कर 200 रुपया दे और 50 रुपया काट ओवर एक्टिंग के वजह माने मुझे पढ़ी था आउ किसी जिनस देखी था मो मन रही जाए सत्य कथा टुंगुरु बळ जिंदाबाद आ गोटे कथा मानिया पड़े से महिला जनक हाँ पूरा ब्रीफली डेस्क्राइब कर जहाँ कहवाक गले माने किंतु तांकर गोटे डायलॉग फेमस मते एते भल पाइबा देले मु बाध्य हेली मो स्वामी की छाड़िबा पई कोन मु सब कहूची अछि आलोक बळ मोर टुंगुर बळ मोर कौन है ये लोग कहां से आते हैं ए सब परे मु हम ओडिया न्यूज रिपोर्टर मानक कहबाक चाहिए कि आपण एई भली जोरदार परिश्रम करी जोरदार कंटेंट आणंतु आउ एई भली न्यूज इंडस्ट्री की हमर ओडिया न्यूज इंडस्ट्री की एई भली आपण ऊपर को नहीं जाऊंतु काई ना आपण होजंती हमर संविधान रो सेटा कैरी ऑन